Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ନୂଆ ରେସିପି, ବନ୍ଧାକୋବି ମଞ୍ଚୁରିଆନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟଟେ କରିଦେବେ। ଆଉ ଯେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ୟାପ୍ସିକମ୍ ଗୋଟେ ନେଇଛି, ବନ୍ଧାକୋବି ଗୋଟେ, ଦୁଇଟି ଗାଜର ନେଇଛି, 1 ଇଞ୍ଚର ଅଦା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍, ଚିଲି ସସ୍, ଆରାରୁଟ୍। ଏଠି ନେଇଛି ମଇଦା। ଏଠି ଗରମ ମସଲା, ଚିଲି ପାଉଡ଼ର, ମ୍ୟାଗି ମସଲା। ପ୍ରଥମେ ଫାଳେ କୋବିକୁ ମୁଁ କଦୁକସ କରି ନେଇଛି। ତାପରେ ଗାଜରକୁ ବି ମଧ୍ୟ କଦୁକସ କରି ନେଉଛି। ଆଉ ଫାଳେ କୋବିକୁ ବଡ଼ ସାଇଜ୍ କରି କାଟି ନେଇଛି। କ୍ୟାପ୍ସିକମ୍କୁ ବି ବଡ଼ ସାଇଜ୍ କରି କାଟି ନେଉଛି। କଦୁକସ କରିଥିବା ବନ୍ଧାକୋବିରେ ମୁଁ 2 ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। କୋବିରୁ ଆମର ବହୁତ ସାରା ପାଣି ବାହାରି ପଡ଼ିଛି। ତାକୁ ଏଇଭଳି ପ୍ରୋସେସ୍ରେ ମୁଁ ଚୁପୁଡ଼ି ନେଉଛି। ଦେଖ, କେତେ ସାରା ପାଣି ବାହାରିଛି। ତାପରେ ତାକୁ ଅଦା ଛେଚା ଦେବା, ତା ଉପରେ କଟା ହୋଇଥିବା ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ପାଉଡ଼ର ଦେବା, ଗରମ ମସଲା ଦେବା, ହଳଦୀ ଦେବା, ଟମାଟୋ ସସ୍ ଏଠି ଦେଇଛି। ମ୍ୟାଗି ମସଲା ଗୋଟେ ପକେଟ୍ ଦେଇଛି। ଆରାରୁଟ୍ 2 ଚାମଚ ନେବା। ମଇଦା ବି 2 ଚାମଚ ନେଇଛି ଏଠି ମୁଁ। ତାପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏଠି ମୁଁ ଜମାରୁ ପାଣି ଦେଇନାହିଁ, କାହିଁକି ନା ଏଠି ମୁଁ ଲୁଣ ଦେଇଛି। ଲୁଣରୁ ପାଣି ବାହାରିଥାଏ, ସେଇଥିପାଇଁ ମୁଁ ପାଣି ଟୋଟାଲି ଦେଇନି। ଏଇଭଳି ପ୍ରୋସେସ୍ରେ ମୁଁ ତାକୁ ଗୋଳେଇ ନେଇଛି। ତାପରେ ଛୋଟ ଛୋଟ କରିକି ବଲ୍ ଆକାରରେ ଗୋଲା କରି ଦେଇଛି। ତାପରେ ଗ୍ୟାସ୍କୁ ଅନ୍ କଲି, କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ ମୁଁ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଗରମ ହେଲା ପରେ ଛୋଟ ଛୋଟ ବଲ୍ସ ଗୁଡ଼ାକୁ ମୁଁ ଫ୍ରାଏ କରିନେଲି। ଦେଖନ୍ତୁ, ଏଇଭଳିଆ ମୁଁ ଫ୍ରାଏ କରିନେଇଛି। ବଲ୍ସ ଗୁଡ଼ିକୁ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଗୋଟେ ପଟ୍କୁ ବାହାର କରି ନେବା। ଏଠି ପଟ୍କୁ ମୁଁ ବାହାର କରି ନେଇଛି। ଦେଖନ୍ତୁ, ବଲ୍ସ ଗୁଡ଼ିକ ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି। ତେଲ ଗରମ ହେଲା ପରେ ବଡ଼ ସାଇଜ୍ କଟା ହୋଇଥିବା ବନ୍ଧାକୋବିକି ଦେଲି, କ୍ୟାପ୍ସିକମ୍ ଦେଲି। ତାପରେ ଟମାଟୋ ସସ୍ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ତାପରେ ଛଣା ହୋଇଥିବା ବଲ୍ସ ଗୁଡ଼ିକୁ ବି ସେଇଥିରେ ଦେଇ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଏଠି ମୁଁ 2 ଚାମଚର ଆରାରୁଟ୍ ନେଇଛି। ପାଣିରେ ଗୋଳେଇ ଦେଇକି ତା ଉପରେ ମୁଁ ଢାଳି ଦେଉଛି। ଗ୍ରେଭି ପାଇଁ ମୁଁ ଢାଳି ଦେଉଛି। ତାପରେ ହାଲକା ମୁଁ ଚିନି ଦେଇଛି। ଟେଷ୍ଟ ବଢ଼େଇବା ପାଇଁ ମୁଁ ଚିନି ଦେଲି। ଦେଖନ୍ତୁ, ହେଇଗଲା ମୋ ମଞ୍ଚୁରିଆନ୍। ଆକୁ ରୁଟି କିମ୍ବା ପରଟା ସାଙ୍ଗର ଖାଇପାରିବେ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ।